ଦୁର୍ଗମର ଅକୁହା ଯନ୍ତ୍ରଣା, ପ୍ରକୃତିର କୋଳରେ ବିତୁଛି ଅଭିଶପ୍ତ ଜୀବନ, ପାହାଡ଼ ଜଙ୍ଗଲ ଡେଇଁ ପହଞ୍ଚି ପାରୁନି ବିକାଶ, ନା ରାସ୍ତା ଅଛି ନା ଜୀବନ ଜୀବିବା ପାଇଁ ଅଛି କୌଣସି ଜୀବିକା। ଆଜି ବି ବଞ୍ଚାଇ ରଖିଛି ଜଙ୍ଗଲଜାତ ଦ୍ରବ୍ୟ, କିଛି ଲୋକ ପାହାଡ଼ିଆ ପାଣିକୁ ଭରସା କରି ମାଣ୍ଡିଆ ଏବଂ ଶୁଆ ଚାଷ କରି ସେଥିରୁ କିଛି କିଛି ରୋଜଗାର କରନ୍ତି। ଶିକ୍ଷା ସ୍ୱାସ୍ଥ୍ୟ ସେବା ଏହି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଏଭଳି ପାହାଡ଼ିଆ ଗାଁ ହେଉଛି ବୋରିଗୁମା ବ୍ଲକର ବିଜାପୁର ପଞ୍ଚାୟତର ବାଣୁଆଗୁଡ଼ା ଗାଁ। ସୁବିଧା ଅସୁବିଧା ଭାଇନା, ପେସେଣ୍ଟ ଓହ୍ଲାଇବାର କି ଚାଉଳ ଫାଉଳ ଆଣିବାର ଅସୁବିଧା ହେଉଛି, ଡେଲିଭରି କେଟା ଆଣିବା ବେଶୀ ଅସୁବିଧା, ବହୁତ ଗାଟି ଭାଇନା ଚଳବାରୁ ଓହ୍ଲାଇବାରୁ। ରାସ୍ତା ଆମଡ଼ାଗୁଡ଼ାର ହେଉଛି ଯେ ମାଟି ରାସ୍ତା, ବର୍ଷାକୁ ବେଶୀ ହଇରାଣ ହେଉଛି, ଜଳନ୍ଦ ରାସ୍ତା କି ନାହିଁ ଗାଟି ଉପରେ ବୟ ଲାଗିବ। ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଅବସ୍ଥାପିତ ବାଣୁଆଗୁଡ଼ା ଗାଁ। ଗାଁକୁ ଯିବାକୁ ହେଲେ ଆମ୍ବଡ଼ିଗୁଡ଼ାଠାରୁ ଦୁଇପଟେ ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ପଥୁରିଆ ପାଦଚଲା ରାସ୍ତାରେ 3ଟି ପାହାଡ଼ ଅତିକ୍ରମ କରିବାକୁ ପଡ଼େ। ସ୍ୱାଧୀନତାର ବହୁ ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି, ହେଲେ ଏଯାଏଁ ଗାଁକୁ ହୋଇପାରିନି ରାସ୍ତା ସଂଯୋଗ। ପାନୀୟ ଜଳ ଯୋଗାଣ କଥା ନ କହିଲେ ଭଲ, ପାଣି ପାଇଁ ଗୋଟିଏ ଟ୍ୟାଙ୍କ ବ୍ୟବସ୍ଥା ହୋଇଛି, କିନ୍ତୁ ସେହି ପାଣି ବି ପିଇବା ପାଇଁ ଅନୁପଯୁକ୍ତ, ଫଳରେ ପାହାଡ଼ିଆ ଝରଣା ପାଣି କିମ୍ବା ଚୁଆ ପାଣି ଏମାନଙ୍କ ଭରସା। ଏକାଟ ଆଣିବା ପାଇଁ ରାସ୍ତା ନାହିଁ, ଆରେ ଏ ଚାଉଳ ମାନେ ଆଣିବା ପାଇଁ ତଳେ ଆମଡ଼ାଗୁଡ଼ା ଯାଇକିନା ଆଣୁଛୁ। ଗାଁକୁ ଦେଖିଲେ ସ୍ପଷ୍ଟ ହୁଏ ଏଠି ସରକାରୀ ଯୋଜନା ଅପହଞ୍ଚ। ଗାଁର ଆରମ୍ଭରୁ ଶେଷ ଯୁଆଡ଼େ ଦେଖିବ ମାଳମାଳ ଚାଳଘର। ସରକାରଙ୍କ ଆବାସ ଯୋଜନାରେ ମାତ୍ର କିଛି ପରିବାର ଏଠି ଘର ପାଇଛନ୍ତି, ଅନ୍ୟମାନେ ଏବେ ବି ଆବାସ ପାଇଁ ଅପେକ୍ଷାରେ ଅଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥିଲେ ବି ସଠିକ୍ ପରିଚାଳିତ ହୋଇପାରୁନି, ଫଳରେ କୁନି କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟଠାରୁ ବଞ୍ଚିତ ହେଉଛନ୍ତି। ସେହିପରି ଗାଁରେ ଥିବା ପୁରୁଣା ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ଶିକ୍ଷାଦାନ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ମାତ୍ର ଶିକ୍ଷାର ଅଭାବ କାରଣରୁ ଏମାନଙ୍କୁ ଭାଷାଗତ ସମସ୍ୟା ସବୁବେଳେ ଉପୁଜେ। ସ୍କୁଲର ମାଷ୍ଟରମାନେ ଆସିଲେନି, ଆସୁଛନ୍ତି ଗୋଟେ ଘଣ୍ଟା ଲେଖା ପଢ଼ାଇକିନା ଯାଉଛନ୍ତି, ଏଗାରଟା ଭିତରେ ଆସୁଛନ୍ତି, ଘଣ୍ଟେ ବେଳେ ପଢ଼ାଉଛନ୍ତି, ସବୁଦିନ ଆସୁଛନ୍ତି, କେତେବେଳେ ଆସିବେ କେତେବେଳେ ନାହିଁ, ଖାଲି ଆସିଥିଲା ଆଜି ଆସିଥିଲା। କେତେଜଣ ମାଷ୍ଟର ଅଛନ୍ତି? ତିନିଟା ମାଷ୍ଟର ସବୁଦିନ ଆସୁଛନ୍ତି, ଗୋଟେ ଗୋଟେ ଆସିବେ, କେତେ ଦିନ ଗୋଟେ ଲେଖା ଆସିବେ। ଏ ପାଣି ଟେକି ଏକା ଭଲ ଏସୁକେ ବୋଲେଇଗଲା, ନହେଲେ କିଛି ନାହିଁ। ଗୋଟେ ଦିନ ପର୍ବତରେ ଯିବାର ବାଲୁ ଖାଅ ବାଘ ଖାଅ, ଆର ଆରି ଗୋଟେ ଦିନକେ ଏଦ ବରିଗୁମା ନେବାର 100 ଟଙ୍କାଟା ବିକବାର, ସେଟା କେତେ କୋଉଟା ଆଣିବୁ ଆର ଖାଇବୁ। ଏହି ଉପାନ୍ତ ଗାଁରେ ଗତ 4 ମାସ ତଳେ ପହଞ୍ଚିଥିଲା ଅର୍ଗସ ନ୍ୟୁଜ୍ର ସ୍ୱତନ୍ତ୍ର ଟିମ୍, ଲୋକଙ୍କ ସମସ୍ୟାର ବାସ୍ତବତାକୁ ପରଖିଥିଲା, ଗାଁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲା, ମାତ୍ର ଏଯାଏଁ କୌଣସି ସମସ୍ୟାର ସମାଧାନ ହୋଇନି। ଏବେ କିନ୍ତୁ ସରକାର ବଦଳିଛି, ନୂଆ ସରକାର ଗାଁ ସମସ୍ୟାର ସମାଧାନ କରିବ ବୋଲି ଲୋକେ ଆଶାବାଦୀ। ନା ସରକାର ଏ ଗାଁକୁ ଦେଖିଲେ, ନା ସରକାରୀ ବାବୁମାନଙ୍କର ଏଇଠି ପାଦ ପଡ଼ିଲା। ଆଜି ମଧ୍ୟ ବାଣୁଆଗୁଡ଼ା ଗାଁକୁ ଖଣ୍ଡିଏ ରାସ୍ତା ନାହିଁ, ନୂଆ ସରକାର ଆସିବା ପରେ ଏ ବାଣୁଆଗୁଡ଼ାକୁ ଗୋଟିଏ ରାସ୍ତା କରିବା ପାଇଁ ଗ୍ରାମବାସୀ ନିବେଦନ କରୁଛନ୍ତି। ଜୟପୁର ରଞ୍ଜନ ମିଶ୍ର, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।